ଆପଣ ଜାଣିଛନ୍ତି ସମୁଦ୍ର କ'ଣ ପାଇଁ ଆମ ପାଦ ଧୋଇ ଦେଇ ଚାଲିଯାଏ? ଥରେ ସମୁଦ୍ର ଦେବତା ମାତା ଲକ୍ଷ୍ମୀଙ୍କୁ କହିଲେ ସବୁ ଦେବାଦେବୀମାନେ ପ୍ରଭୁ ଜଗନ୍ନାଥଙ୍କୁ ଦେବତା ରୂପରେ ପୂଜା କରିବେ, ହେଲେ ମୁଁ ତ ଏତେ ବଡ଼ ବିଶାଳକାୟ ସମୁଦ୍ର, ମୁଁ କେମିତି ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବି? ସେ ତ ମୋର ଜ୍ୱାଇଁ। ମା, ତୁ ଟିକେ ଜ୍ୱାଇଁଙ୍କୁ ବୁଝାନ୍ତୁନି। ଏକଥା ଶୁଣି ମାତା ଲକ୍ଷ୍ମୀ ବାପ ଘରେ ଆଉ ନ ରହି ଶ୍ରୀମନ୍ଦିରକୁ ଫେରି ଆସିଲେ। ମନ ମାରି ବସି ରହିଲେ। ଜଗନ୍ନାଥ ପଚାରିଲେ, ପ୍ରାଣପ୍ରିୟା, ତୁମର କ'ଣ ହୋଇଛି? ମା ଲକ୍ଷ୍ମୀ କହିଲେ, ସବୁ ଦେବାଦେବୀ ତୁମର ପୂଜା କରିବେ, ମୋ ବାପା କ'ଣ ପାଇଁ ତୁମର ସେବା କରିପାରିବେନି? କି ଦୋଷ କରିଛନ୍ତି ମୋ ବାପା? ପ୍ରଭୁ କହିଲେ କି ସେଇ ପରା ମୋ ଶ୍ୱଶୁର। ଶ୍ୱଶୁର କ'ଣ କେବେ ଜ୍ୱାଇଁର ସେବା କରିବ କହିଲ ଦେଖି? ମା ଲକ୍ଷ୍ମୀ କହିଲେ, ତେବେ କିଛି ଗୋଟେ ବାଟ ବାହାର କର। ମହାପ୍ରଭୁ କହିଲେ, ତମ ବାପାଙ୍କୁ କହିବ ଯେତେକ ଭକ୍ତ ମୋ ପାଖକୁ ଆସିବେ ସେମାନେ ସମୁଦ୍ର କୂଳକୁ ଯିବେ। ତମ ବାପା ଆପେ ଆପେ ଆସି ସେମାନଙ୍କ ପାଦ ଧୋଇଦେଲେ ସେ ହେବ ମୋ ପାଇଁ ସେବା ତାଙ୍କର। ଜୟ ଜଗନ୍ନାଥ।